ଆକ୍ଚୁଆଲି ଯେଉଁ ପିଲାଟା ମାରିଛି ଇଏ ଜଣେ ସୁପାରୀ କିଲର, ଇଏ ଗଞ୍ଜେଇ ବେପାର କରୁଛି, ଡ୍ରଗ୍ସ ବେପାର, ମଦ ବେପାର କରୁଛି, ଇଏ ସୁପାରୀ କିଲର, ପଇସା ଦେଲେ ଇଏ ଯାହାକୁ ହେଲେ ମାରେ କହିଲେ ମାରିପାରିବ, ଆକୁ ମୋହରା କରିକି କିଛି ପଇସା ଦେଇକି ଆକୁ ଆମ ଦାଦା ମର୍ଡ଼ର କରିଛନ୍ତି। ସୁପାରୀ କିଏ ପଇସା ଦେଇଛି ପାରନ୍ତି? ଯାହା ଆମ ଗାଁରେ କଥା ଆସ ଯଦି ସୂର୍ଯ୍ୟ ପାତ୍ର ପୁଅ ବିପ୍ଳବ ପାତ୍ର ଦେଇଥିଲି କାହାର ଆମ କଥା ଆସ ଯଦି ଗାଁରେ। ଦିଗପହଣ୍ଡି ରାଜନୀତିରେ ବିସ୍ଫୋରଣ, ବିଜେଡି ନେତା ଲଳିତ ମୋହନ ମହାପାତ୍ରଙ୍କ ମୃତ୍ୟୁକୁ ନେଇ ପରିବାର ଲୋକଙ୍କ ସଙ୍ଗୀନ ଅଭିଯୋଗ, ଲଳିତଙ୍କୁ ହତ୍ୟା କରାଯାଇଛି, ହତ୍ୟା କରିବା ପାଇଁ ଖୋଦ ପାୱାରଫୁଲ ବିଧାୟକ ସୂର୍ଯ୍ୟନାରାୟଣ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ର ସୁପାରି ଦେଇଥିବାର ଅଭିଯୋଗ ଆସିଛି। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ବିଜେଡି ମଧ୍ୟରେ ରହିଥିବା ଦୀର୍ଘ ଦିନର ବିବାଦ ପାଇଁ ଏପରି ଘଟଣା ଘଟିଛି। ଆଉ ସବରିମହଲରେ ଆଲୋଚନା ହେଉଛି ଏହା ପଛରେ ପାୱାରଫୁଲ ବିଧାୟକଙ୍କ ପୁଅର ହାତ ରହିଛି। ରାଜନୈତିକ ଶତ୍ରୁତା କ'ଣ ହୋଇଥାଇପାରେ? ଏ ଯେଉଁ ରାମକୃଷ୍ଣ ମିଶ୍ରୀ ଯେଉଁ ପିଲାଟା ମାରିଛି ଇଏ ଜଣେ ସୁପାରୀ କିଲର, ଇଏ ଗଞ୍ଜେଇ ବେପାର କରୁଛି, ଡ୍ରଗ୍ସ ବେପାର, ମଦ ବେପାର କରୁଛି, ଇଏ ସୁପାରୀ କିଲର, ପଇସା ଦେଲେ ଇଏ ଯାହାକୁ ହେଲେ ମାରେ କହିଲେ ମାରିପାରିବ, ଆକୁ ମୋହରା କରିକି କିଛି ପଇସା ଦେଇକି ଆକୁ ଆମ ଦାଦା ମର୍ଡ଼ର କରିଛନ୍ତି। ସୁପାରୀ କିଏ ପଇସା ଦେଇଛି ପାରନ୍ତି? ଯାହା ଆମ ଗାଁରେ କଥା ଆସ ଯଦି ସୂର୍ଯ୍ୟ ପାତ୍ର ପୁଅ ବିପ୍ଳବ ପାତ୍ର ଦେଇଥିଲି କାହାର ଆମ କଥା ଆସ ଯଦି ଗାଁରେ। ଆପଣଙ୍କ ଦାଦାଙ୍କ ସହିତ ବିପ୍ଳବ ପାତ୍ର କିଛି ସମ୍ପର୍କ ଥିଲା? କିଛି ନାହିଁ, ସମ୍ପର୍କ କିଛି ଭଲ ନଥିଲା। ତାଙ୍କେ ବିଜେଡ଼ି, ଆଙ୍କେ ବିଜେଡ଼ି, ଆଙ୍କେ ଗୋଟେ ପାର୍ଟିରେ, ତାଙ୍କେ ଗୋଟେ ପାର୍ଟିରେ ଥିଲେ, ଦୁଇ ଗୋଷ୍ଠୀ ଭିତରେ, ଆଙ୍କେ ଗୋଟେ ଗୋଷ୍ଠୀ, ତାଙ୍କେ ଗୋଟେ ଗୋଷ୍ଠୀ। ଦୁଇଟା ଗୋଷ୍ଠୀ କିଏ କିଏ ଅଛନ୍ତି? ମାନେ ଆପଣଙ୍କ ଦାଦା ଯିଏ ଥିଲେ କେଉଁ ଗୋଷ୍ଠୀରେ ଥିଲେ, ସେ କେଉଁ ଗୋଷ୍ଠୀ? ସେ ବିପ୍ଳବ, ତାଙ୍କ ଗୋଷ୍ଠୀ ଅଲଗା, ଆଙ୍କ ଗୋଷ୍ଠୀ ଗୋଟେ ଅଲଗା। ପୂର୍ବତନ ସରପଞ୍ଚ ତଥା ଟାଣୁଆ ବିଜେଡି ନେତାଙ୍କୁ କାର ମଡ଼ାଇ ହତ୍ୟା ଅଭିଯୋଗ। ଦିଗପହଣ୍ଡି ବ୍ଲକ ଖମ୍ବାରୀ ଗାଁର ପୂର୍ବତନ ସରପଞ୍ଚ ତଥା ଯୁବ ନେତା ଲଳିତ ମୋହନ ମହାପାତ୍ରଙ୍କୁ ଗାଡ଼ି ମଡ଼ାଇ ହତ୍ୟା କରାଯାଇଥିବାର ଅଭିଯୋଗ ହୋଇଛି। ରାତିରେ ସେହି ଅଞ୍ଚଳର ରାମକୃଷ୍ଣ ମିଶ୍ର କାର ମଡ଼ାଇ ହତ୍ୟା କରିଥିବା ପରିବାର ଲୋକଙ୍କ ଅଭିଯୋଗରୁ ଜଣାପଡ଼ିଛି। ଅଭିଯୋଗ ଅନୁସାରେ ରାମକୃଷ୍ଣ ଓ ଲଳିତଙ୍କ ମଧ୍ୟରେ କୌଣସି ଏକ କାରଣରୁ ପାଟିତୁଣ୍ଡ ହାତାହାତି ହୋଇଥିଲା। ଝଗଡ଼ା ପରେ ଲଳିତ ସେଠାରୁ ତାଙ୍କ ବୁଲେଟ୍ ଯୋଗେ ଘରକୁ ଫେରୁଥିଲେ, ହେଲେ ରାମକୃଷ୍ଣ ନାମକ ଜଣେ ଯୁବକ ଏକ କାର୍ରେ ପିଛା କରି ଆସି ତାଙ୍କୁ ଗାଁ ସ୍କୁଲ ଓ ପଞ୍ଚାୟତ ମଧ୍ୟବର୍ତ୍ତୀ ଅଞ୍ଚଳରେ ପଛପଟୁ ଜୋରରେ ଧକ୍କା ଦେବା ସହ ଘୋଷାଡ଼ି ନେଇଥିଲେ। ପରେ ନିଜେ କାର୍ରେ ତାଙ୍କୁ ଆଣି ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରି ସେଠାରୁ ଫେରାର ହୋଇଯାଇଥିବାର ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ତାଙ୍କର ଖୁସି ଦେଖି ଆଉ କିଏ ସହିପାରିଲେନି, ଚକ୍ରାନ୍ତ କରି ତାଙ୍କୁ ମାରିଦେଲେ, ଚକ୍ରାନ୍ତ କରି ମାରିଦେଲେ ରାମକୃଷ୍ଣ ମିଶ୍ର। ତା ସହିତ ଆହୁରି କିଏ କିଏ ଅଛି ଆମେ ଜାଣିନୁ, ଦୋଷୀକି ଧରନ୍ତୁ, ସିଏ ହିଁ କହିବ ତା ସହିତ କିଏ ଥିଲା, ସିଏ ହିଁ ଜଣେଇବ, ସିଏ ଜଣେଇବ ଯେ ତା ସହିତ କିଏ ଥିଲା, ତାକୁ କିଏ ସାହାଯ୍ୟ କରୁଛି, କାହାର ସାହାଯ୍ୟରେ ସିଏ ଚକି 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 ମାରିଦେଲା, ଥରେ ନାହିଁ ଦୁଇଥର ଦୁଇଥର ମାରିକିରି ରାମକୃଷ୍ଣ ମିଶ୍ର। ଏ ସଂକ୍ରାନ୍ତରେ ଲଳିତଙ୍କ ପରିବାର ପକ୍ଷରୁ କେ ନୂଆଗାଁ ଥାନାରେ ଅଭିଯୋଗ ପରେ ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୁଲିସ। ପୋଷ୍ଟମର୍ଟମ ପାଇଁ ଏମ୍କେସିଜି ମେଡିକାଲକୁ ଶବକୁ ପଠାଇ ଦିଆଯାଇଛି। ତେବେ ବିଜେଡି ମଧ୍ୟରେ ବିବାଦ ହେତୁ ଏପରି ଘଟଣା ଘଟିଥିବାର ସଙ୍ଗୀନ ଅଭିଯୋଗ ଆଣିଛନ୍ତି ରାଜନେତା ତଥା ସମାଜସେବୀ। ଏଇଟା ରାଜନୈତିକ ଶତ୍ରୁତା ବା ଗୋଷ୍ଠୀ କନ୍ଦଳ ଯୋଗୁଁ ଏହା ଘଟିଛି। ଆଉ ଯାହା ଜଣାପଡ଼ୁଛି ଏଥିରେ ମାନ୍ୟବର ଦିଗପହଣ୍ଡି ବିଧାୟକଙ୍କ ପୁତ୍ରଙ୍କର ଏଇଟା ହାତ ନିଶ୍ଚୟ ଥିବ ମୋତେ ବିଶ୍ୱାସ। କାହିଁକି ଯେଉଁ ପୂର୍ବତନ ଚେୟାରମ୍ୟାନ ବିପିନ ପ୍ରଧାନ ଗୋଟେ ଗୋଷ୍ଠୀ ଆଉ ବର୍ତ୍ତମାନ ବିପ୍ଳବ ପାତ୍ର ଗୋଟେ ଗୋଷ୍ଠୀ, ଯେଉଁ ଦୁଇ ଗୋଷ୍ଠୀ ଭିତରେ ବର୍ତ୍ତମାନ ଶତ୍ରୁତା ଚାଲିଛି, ସେଥିରେ ଆଜିକି ପ୍ରାୟ ଏଇଟା 6 ନମ୍ବର ମୁଣ୍ଡ ଗଡ଼ିଲାଣି। ଆଗରୁ ପାଲଝଡ଼ିରେ ଆପଣଙ୍କର ଡବଲ ମର୍ଡ଼ର ହୋଇଥିଲା, ନବରଙ୍ଗପୁରରେ ଡବଲ ମର୍ଡ଼ର, ଆଉ ବର୍ତ୍ତମାନ ଏସ୍ଟି କରପଡ଼ାରେ ଗୋଟେ ମର୍ଡ଼ର ହୋଇଥିଲା, ତ ବର୍ତ୍ତମାନ ଏଗେନ୍ ଆଉଥରେ ଗୋଟେ ମର୍ଡ଼ର, ମିନ୍ସ ସେଇଟା 6 ନମ୍ବର ମୁଣ୍ଡ ଗଡ଼ିଲା କେବଳ ଆଙ୍କ ଦୁଇଜଣ ଭିତରେ ଗୋଷ୍ଠୀ କନ୍ଦଳ ଯୋଗୁଁ। ଏ ଯେଉଁ ପୂର୍ବତନ ଚେୟାରମ୍ୟାନ ତାଙ୍କର ଯେଉଁ MLA ହେବା ଲାଳସା ଏତେ ବଢ଼ିଯାଇଛି, ସେ ସମସ୍ତଙ୍କୁ ଯେଉଁ ତା ସହିତ ଏମାନଙ୍କୁ ଯେଉଁ ଗୋଷ୍ଠୀ କରିକିରି ଯେଉଁ ବସିଛନ୍ତି, ତାଦ୍ୱାରା କି ସେ ଆମର ଯେଉଁ ମାନ୍ୟବର MLAଙ୍କର ପୁତ୍ର ଆଉ ଏ ସମ୍ଭାଳି ପାରୁନାହାନ୍ତି, ଏଗୁଡ଼ା ସବୁ ଲାଗୁଛି କିଛି ସୁପାରୀ କିଲର ବା ବର୍ତ୍ତମାନ ଷଡ଼ଯନ୍ତ୍ର କରିକିରି ଏଇଟା ମାରିଦେଇଛନ୍ତି। ତା ବୋଲିକିରି ତାକୁ ଆମର ଲୋକଯାକକୁ ବିରୋଧ କରିକିରି ହତ୍ୟା କରିବା,
ଏଇଟା କେଉଁଠି ଲେଖା ହେଇଛି ଆଜ୍ଞା? ଗଣତନ୍ତ୍ରରେ ଲେଖା ହେଇଛି ଏଇଟା ଲେଖା ହେଇନି। ଆମେ ଏସ୍ପି କି କହିଲୁ, ସେ ଆମେ ଆମକୁ ପ୍ରତିଶ୍ରୁତି ଦେଲେ ମୁଁ ତାର ପ୍ରତିକାର କରିବି, ମୁଁ ଇନଭେଷ୍ଟିଗେସନ୍ କରୁଛି, ମୁଁ ତାର ଗାଡ଼ି ଖୋଜୁଛି, ଆଉ ମୁଁ ତୁମକୁ ନ୍ୟାୟ ନିଶ୍ଚୟ ଦେବି ବୋଲି କହିଲେ। ପରିସ୍ଥିତି ହେଇଛି, ଯେଉଁମାନେ ବର୍ତ୍ତମାନ ରାଜନୀତି କରୁଛନ୍ତି, 30 ବର୍ଷ ଧରି ସୂର୍ଯ୍ୟପାତ ରାଜନୀତି କରୁଥିଲେ, ଏମିତି ନଥିଲା। କିନ୍ତୁ ଆଜି ଯେଉଁମାନଙ୍କର କିଛି ରାଜନୈତିକ ଜ୍ଞାନ ନାହିଁ, ରାଜନୈତିକ ବିଚାର ନାହିଁ, ରାଜନୈତିକ ଭାବନା ନାହିଁ, ପବିତ୍ରତା ନାହିଁ, ଖାଲି ପଇସାର କ୍ଷମତାର ବଳରେ ଆମେ ଲୋକକୁ ଡରେଇକିରି, ଲୋକକୁ ଧମକେଇକିରି, ଲୋକକୁ ଚମକେଇକିରି ସେମାନେ ରାଜନୀତିକ ଆସି ଆମେ ପଇସା ଦେବୁ, ଆମେ ଟଙ୍କା ଦେବୁ, ଆମେ ଟିକେଟ୍ ଆଣିବୁ। ବିଜୁ ଜନତା ଦଳ ଏମିତି ଟଙ୍କା ଦେଇକିରି କାହାକୁ ଟିକେଟ୍ ଦିଏନି, ସେମାନଙ୍କର ଟଙ୍କା ଭର୍ତ୍ତି ହେଇଗଲା, ଆମେ ଟଙ୍କା ଦେଇକିରି ଟିକେଟ୍ ଆଣିବୁ, ଆମେ ଜିତିବୁ। ଏ ପ୍ରକାର ଅହଂକାର, ଏ ପ୍ରକାର ଗର୍ବ କେବେ ମଧ୍ୟ ଭଗବାନ ସେମାନଙ୍କୁ କ୍ଷମା ଦେବେ। ତାପରେ ଏ ଯେଉଁ ଆକ୍ୟୁଜ୍ ପର୍ସନ୍ ଅଛି ସେ ଫେରାର ହେଇଗଲା, ଏହାକୁ ନେଇକି ଆମର ଏବେ ବର୍ତ୍ତମାନ ଆମେ ଇନଭେଷ୍ଟିଗେସନ୍ କରୁଛି, ଯେ ସ୍ପଟ୍ରେ ସାଇଣ୍ଟିଫିକ୍ ଟିମ୍ ଇନଭେଷ୍ଟିଗେସନ୍ କରୁଛନ୍ତି, ଆଉ ପୋଷ୍ଟମର୍ଟମ୍ ମଧ୍ୟ କରାହେଇଛି। ସେ ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ଆମକୁ ଫର୍ଦର ଡିଟେଲ୍ ଜଣାପଡ଼ିବ। ସେ ଡିଜିଜ୍ର ବାଇକ୍ ସିଜ୍ କରିକି ରଖାହେଇଛି, ଯେଉଁ ବୁଲେଟ୍, ତାକୁ ମଧ୍ୟ ଆମେ MVI ଇନ୍ସପେକ୍ସନ୍ କରିକି ରିପୋର୍ଟ ଆଣିବୁ, ଆଉ ଯେଉଁ ଆକ୍ୟୁଜ୍ଡ ଖୁବ୍ ଶୀଘ୍ର ଧରା ପଡ଼ିବ ବୋଲି ମୁଁ ଆଶା କରୁଛି। ଦିନକୁ ଦିନ ଅଶାନ୍ତ ହୋଇ ପଡ଼ୁଛି ଗଞ୍ଜାମ ରାଜନୀତି। ବିଜେଡି ଓ ବିଜେଡି ମଧ୍ୟରେ ଗୋଷ୍ଠୀ କନ୍ଦଳ ପାଇଁ ଗଡ଼ିବାରେ ଲାଗିଲାଣି ମୁଣ୍ଡ, ଆଉ ଏହି ଘଟଣାରେ ଅସଲ ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ପାରିବ ତ ପୁଲିସ? ଦିଗପହଣ୍ଡିରୁ ପପୁ ରଣାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।